ଗେସ୍ କର ଆମ ଯୁଦ୍ଧରେ ଆମ ଜୀବନରେ ସବୁଠୁ ବଡ଼ ପାୱାର କ'ଣ ହେଇଥିବ? ଗନ୍ସ ଆଉ ଟ୍ୟାଙ୍କ୍ସ ଅଲରେଡ଼ି ବହୁତ ଲୋକଙ୍କ ପାଖରେ ଅଛି। ଆମର ରିଏଲ୍ ପାୱାର ହେଉଛି ଏଇ ଆମର ମନ। ୱାର୍ଲଡ ୱାର୍ 2 ଟାଇମ୍ରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ ଜର୍ମାନୀ ବ୍ରିଟେନ୍ ଆଉ ରଷିଆ ଉପରେ ସରପ୍ରାଇଜ୍ ଆଟାକ୍ କରିବାକୁ ଚାହୁଁଥିଲା। ଠିକ୍ ସମୟ ଆସିଲା ବେଳେ ସେ ଜର୍ମାନୀର ସୈନ୍ୟମାନେ ବ୍ରିଟେନ୍ ଆଉ ରଷିଆ ଉପରେ ଏତେ ସଡନ୍ ଆଟାକ୍ କରିଛନ୍ତି ଯେ ବ୍ରିଟେନ୍ ଆଉ ରଷିଆର ସୈନ୍ୟମାନେ ଭାବିଲେ ଯେ ତାଙ୍କର ଶେଷ ସମୟ ପଳେଇ ଆଇଲା, ସେମାନେ ଯୁଦ୍ଧ ଜିତିପାରିବେ ନାହିଁ। ଆଉ ସେଇ ଟାଇମ୍ରେ ବ୍ରିଟେନ୍ର ଜେନେରାଲ ଏସେନହାୱର ତାଙ୍କର ସୈନ୍ୟମାନଙ୍କୁ ଭରସା ଭରିଥିଲେ। ସେ କହିଥିଲେ ଇଏ ଧ୍ୱଂସ ତାଙ୍କ ଯୁଦ୍ଧ ଜିତିବାର ଜଷ୍ଟ ଗୋଟେ ସୁଯୋଗ। ଏବଂ ତାଙ୍କର ସେ ସୈନ୍ୟମାନେ ସମସ୍ତେ ମିଶି ଏକା ସାଙ୍ଗରେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ସେ ଯୁଦ୍ଧ ଜିତିଥିଲେ। ଏହି କଥାରୁ ଆମକୁ କ'ଣ ଶିଖିବାକୁ ମିଳୁଛି? ଆମ ଜୀବନରେ ଆସୁଥିବା ପ୍ରତିଟି ପ୍ରୋବ୍ଲେମ୍ସକୁ ଯଦି ଆମେ ଗୋଟେ ସୁଯୋଗ ହିସାବରେ ଦେଖିପାରିବା, ତାହେଲେ ସେ ଆମର ଯେଉଁ ଡରକୁ ହଟେଇ ଦେଇ ଆମ ଜୀବନରେ ଗୋଟେ ଆଗକୁ ବଢ଼ିବାର ରାସ୍ତା ହିସାବରେ କାମ କରିବ।